ଦିଦି, 11 ମୁଁ ଶିଖିବାକୁ ଚାହୁଁଛି। ଆସ। ଦିଦି, ପଳେଇ ଆଇଲି। 11 ସହିତ ଆମେ ଯେକୌଣସି ସଂଖ୍ୟାକୁ ଯଦି ଗୁଣିବା, ଯେକୌଣସି, ଧର ମୁଁ 33କୁ ଆଣିଲି। ଓକେ। ଆମେ ତାର ଆନ୍ସର୍ କେମିତି ଫାଇଣ୍ଡ କରିବା? ଏକରେ ତ ତମମାନେ ଯେଉଁମାନେ ଜାଣିନ, ସେମାନେ ଏମିତି କରିଦିଅନ୍ତି। 11 କଥା ପଡ଼ିଛି, ତିନି କେ ତିନି। ତିନି, ତିନି କେ ତିନି, ମାନେ ଓଡ଼ିଆ ଇଂଲିଶ ମିକ୍ସ କରିଦେଉଛି। Three one za three, three one za three. Answer ମୋର କେତେ ବାହାରିଥିଲା? ଥ୍ରୀ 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 ଥ୍ରୀ। Three, six, three. Three. ଏମିତି ହେଉଥିଲା। ତ ଏବେ ଆମେ ଇଜିଏଷ୍ଟ we କ'ଣ କରିବା ନା, କେବଳ 11 ପାଇଁ ଏଇଟା ଲାଗୁ ହେଉଛି, ଆଉ କୌଣସି ପାଇଁ ନୁହେଁ। ଏଇ ଯେଉଁ ଥ୍ରୀ ଅଛି ଏଣ୍ଡିଂରେ, ତାକୁ ମୁଁ ସେ ଥ୍ରୀ ହିଁ ରଖିଦେବି। 11ର କାମ ହିଁ ଏଠି କିଛି ନାହିଁ, ଭୁଲି ଯାଅ ପୁରା। ଥ୍ରୀକୁ ଥ୍ରୀରେ ରଖିଦେଲି। ତାପରେ ଥ୍ରୀ ଫ୍ରଣ୍ଟରେ କିଏ ଅଛି? ଆଗରେ କିଏ ଅଛି? ଥ୍ରୀ। ଥ୍ରୀ ଅଛି। ତ ସେ ଥ୍ରୀକୁ ସେ ଥ୍ରୀ ସହିତ କ'ଣ କରିଦେବି? Plus. ଆଡ଼୍ କରିଦେବି। କେତେ ହେବ? ଦିଦି, ସିକ୍ସ six. ହେଇଯିବ। ୟାକୁ ଲେଖିଦେଲି ଏଠି, ୟାକୁ ଆସିଲେ ଆଡ଼୍ କରି ଲେଖିଦେଲି କି ଏଠି ଲେଖିଦେଲି। ଏବେ ଏଇ ଯେଉଁ ଫାର୍ଷ୍ଟରେ ଯିଏ ଥ୍ରୀ ଅଛି, ସିଏ ତ ଏକଲା ରହିଗଲା ନା? ହଁ। ତ ତାକୁ ମୁଁ ଏଠି ଲେଖିଦେଲି। 363 ମୋର ହେଇଯିବ। ଆନ୍ସର୍। ଆଉ ଗୋଟେ କରିବା? ହଁ। ଠିକ୍ ଅଛି। दी, उधर अलग आंसर आया था। ହଁ, କ୍ୱେଶ୍ଚନ୍ ଡାକୋ। 11 into 11 into 386। 386। ये बड़ा वाला करेंगे, ठीक है? ହଁ ଦିଦି। ଦେଖ, ଏଇଠି 11ର କାମ ଏଠି କିଛି ନାହିଁ, ଆକୁ ଉଡ଼େଇ ଦିଅ। ଆମ କାମ ଏଇଥିରେ। ତ ମୁଁ କ'ଣ କରିବି କହିଥିଲି? ସିକ୍ସଟା ଏଣ୍ଡିଂରେ ଅଛି, ତ ମୁଁ ସିକ୍ସ ଲେଖିଦେଲି। ସିକ୍ସ ଆଗରେ ଏଇଟ୍ ଅଛି, ମାନେ ଏଇଟ୍ ସିକ୍ସ ମିଶିଲା କେତେ ହେଇଗଲା? 14। 14 ହେଇଗଲା। ତ ଏଇ ଯେଉଁ 14 ହେଲା, ମୁଁ କ'ଣ କରିବି ନା, ଏଇ ଯେଉଁ ଫୋର୍ଟା, ଏଇ ଫୋର୍ଟା, ଏଇ ଫୋର୍ଟା ଆଣିକି ଏଇଠି ଲେଖିବି, ୱାନ୍ଟା ଲେଖିବି ନାହିଁ, କାରଣ ପରବର୍ତ୍ତୀ ଆମକୁ ଆଉଥରେ ଆଡ଼ିସନ୍ କରିବାର ଅଛି। ତ ଏ ଏଇଟ୍କୁ ପୁଣି ଥ୍ରୀ ସହିତ ଆଡ଼୍ କରିଦେବି। କେତେ ହେଇଯିବ? 11। 11 ହେଇଯିବ। 11 ସହିତ ୱାନ୍ ଆଡ଼୍ କଲେ କେତେ ହେଇଯିବ? 11। ଏଇ ଯେଉଁ ୱାନ୍ଟା ରଖିଥିଲି, 12 ହେଇଗଲା। 12ରେ ମୁଁ କ'ଣ କରିବି? ଏଇ ଟୁଟା ଲେଖିବି, ୱାନ୍ଟାକୁ ପୁଣି ରଖିବି। ସିକ୍ସ ଲେଖିଦେଲି, ସିକ୍ସକୁ ଏଇଟ୍ରେ ଆଡ଼୍ କରି ଲେଖିଦେଲି, ଏଇଟ୍ରେ ଥ୍ରୀକୁ ଆଡ଼୍ କରି ଲେଖିଦେଲି, ଥ୍ରୀଟା ବାକି ରହିଗଲା। ତ ଥ୍ରୀ ଯେଉଁ ବାକି ରହିଗଲା, ଏ ଯେଉଁ ୱାନ୍ ମୋର ବାକି ରହିଯାଇଥିଲା, ତା ସହ ଆଡ଼୍ କରିଦେବି। କେତେ ହେଇଯିବ? ଫୋର୍ ହେଇଯିବ। ତ ଆନ୍ସର୍ କେତେଟା निकल गया? 4200। 46। ତ 4246। ତାହେଲେ ଆମେ 11ର କାଲକୁଲେସନ୍, ମଲ୍ଟିପ୍ଲିକେସନ୍ ବି ଇଜି ୱେରେ କରିପାରିବା। ନେକ୍ସଟ ଆମେ ଅଲଗା କିଛି ଭିଡ଼ିଓ ଆଣିବା।